ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାତି welcome କରୁଛି ସ୍ୱାତି ଲକି ଲାଇଫଷ୍ଟାଇଲ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ପୂର୍ବ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏବେକାର ଟାଇମ୍ ହେଇଯାଉଛି ସନ୍ଧ୍ୟା 6:50 ଆଉ ମୁଁ ମୋ କର୍ମକ୍ଷେତ୍ର, ମାନେ ମୋ ଅଫିସକୁ ବାହାରୁଛି। ଆଉ ମୋ ଅଫିସରେ ପହଞ୍ଚିକି କ'ଣ କ'ଣ କରିବି, ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ପୁରା ସିରିୟସ୍ ହେଇକି ଗାଡ଼ି ଚଲାଉଛନ୍ତି, ନୋ ଏପଟ ନୋ। ମୁଁ ପଛପଟେ ପ୍ୟାସେଞ୍ଜର ସିଟ୍ରେ ବସିକି ଏନ୍ଜୟ କରୁଛି। ଏଇଟା ହେଲା ତ ମୋ ବସ୍। ଆଉ ବର୍ତ୍ତମାନ କଳିଯୁଗରେ ଏଇଟାକୁ ଆମେ ଯମ ସହିତ ତୁଳନା କଲେ କିଛି ଖରାପ ହେବନି। ଅଫିସରେ ପହଞ୍ଚିକି ଦେଖି ତ ମାହୋଲଟା ପୁରା ଗରମ ଥିଲା। ହେଲାଣି 9ଟା ଆଉ ଆଉ କିଛି ସମୟ ପରେ ଆମ ଅଫିସରେ ଡିନର୍ ଦିଆହେବ। ଆଉ ଆମ ଅଫିସ୍ କ୍ୟାବ୍ ପ୍ରୋଭାଇଡ଼ କରୁଛି ଆଉ ଡିନର୍ ବି ପ୍ରୋଭାଇଡ଼ କରୁଛି। ସିଷ୍ଟମ୍ ଆକ୍ଚୁଆଲି ହେଇଯାଇଛି ଅଫିସରେ କି ଫର୍ଷ୍ଟ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍, କିଛି କିଛି ପିଲା ଯାଇକି ଗୋଟେ ଗୋଟେ ବ୍ୟାଚ୍ରେ ଖାଇକି ଆସିବେ। ବହୁତ ପିଲା ହେଇଗଲା ବେଳକୁ ମ୍ୟାନେଜ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ମୋର 2 ଦିନ ହେବ ଭିଡ଼ିଓ ଆସୁନଥିଲା, କାହିଁକି ନା ଟିକେ ମୋ ଦେହ ଭଲ ନଥିଲା। ଏବେ ମୁଁ ଆଉ ଦାସ ବାବୁ ଡିନର୍ କରୁଛୁ। ଏଇଟା ଡିନର୍ ଟାଇମ୍। ଆଜ୍ ୟୁଜୁଆଲ୍ ଆପଣ ଜାଣିଥିବେ, ଇଏ ମୋ ଭଉଣୀ ଲିଙ୍କି। ଇଏ ହେଲା ଆମର ଆଶୁତୋଷ। ଆମ ଅଫିସରେ ଦୁଇ ଜଣ ଆଶୁତୋଷ ଅଛନ୍ତି। ଜଣେ ହେଲା ଶତପଥୀ, ଯେଉଁଟାକି ଇଏ ନୁହଁ, ଇଏ ହେଲା ପାତ୍ର। ଜଣେ ସିଙ୍ଗର ନାଁରେ ଫେମସ୍ ଆଉ ଜଣେ ହେଲା ଷ୍ଟାଣ୍ଡଅପ୍ ନାଁରେ ଫେମସ୍। ମୋତେ ଟିକେ ବେଶୀ ଭଲ ଲାଗେ। ଆଉ ତୁ କହ, ମୋ ବିଷୟରେ ପାଞ୍ଚଟା ଭଲ କଥା ଆଉ ପାଞ୍ଚଟା ଖରାପ କଥା କହ। ଆଉ ପାଞ୍ଚଟା ଭଲ କଥା ହେଲା, ସ୍ୱାତି ଦିଦି ବହୁତ ଭଲ ଆଉ ସ୍ୱାତି ଦିଦି ବହୁତ ସୁନ୍ଦର। ଟେକି ଦେଲା। ହେଲା, ଆଉ ସ୍ୱାତି ଦିଦିକୁ ଟିକେ ଭଲ, ସ୍ୱାତି ଦିଦି ଭଲ କଲ୍ ନିଅନ୍ତି। ତାଙ୍କେ ବହୁତ ଅଧିକ ପେମେଣ୍ଟ ଆସେ ସ୍ୱାତି ଦିଦିଙ୍କର। ସ୍ୱାତି ଦିଦି ସମସ୍ତେ ଖୁସିରେ ରଖନ୍ତି, ଏକ୍ସେପ୍ଟ ବିକ୍ରମ ଭାଇ। ଠିକ୍ ଅଛି। ଆଉ ସ୍ୱାତି ଦିଦି ଆଜି ଆଜି କେବେ ଯେତେଥର ଆସିଛି, କେବେ ଡିସଆପଏଣ୍ଟ ହେଇନି। ନାଇଁ, ସେ ଟିକେ ମାନେ ନିଜ ଭାଇ ଭଳିଆ ଟ୍ରିଟ୍ କରନ୍ତି। ମୋତେ ସେ ଜିନିଷଟା ଭଲ ଲାଗେ। ଆଉ ଖରାପ କଥା ହେଲା ଏଇଟା, ଆଉ ସ୍ୱାତି ଦିଦି ବାହାରିଲେ କିଛି ମିଠା ଆଣିକି ମୋତେ ଦେଲେନି ପର୍ସନାଲି। ଆଉ ସ୍ୱାତି ଦିଦିଙ୍କ ଘରକୁ ଯାଇଥିଲି ଯେ ମୋତେ ଟିକେ ନିଜ ଭଳିଆ ଟ୍ରିଟ୍ କରିଦେଲେ। ଏଇଟା ଗୋଟେ ଖରାପ କଥା, କରିବାର ନଥିଲା। ନିଜ ଭଳିଆ ଆଜିକାଲି ଦୁନିଆରେ କିଏ ନିଜ ଭଳିଆ ଟ୍ରିଟ୍ କରେ? ଏଇଟା ଖରାପ। ହଁ, ଆଉ ଥାର୍ଡ଼ ଜିନିଷ ହେଲା କି ସ୍ୱାତି ଲକିରୁ ମୁଁ ଜାଣିପାରିଲି ସ୍ୱାତି ଲକି କାହିଁ ଦେଇଛନ୍ତି। ସ୍ୱାତି ଗୋଟେ ନା ଲକି ଗୋଟେ, ଦୁଇଟା ଭଲ ନା, ଗୋଟେ ନାଁ ରଖ ନା। ମଣିଷ ହେଲେ ଭଲ ନା ହେଲେ ଭଲ, ଏଇଟା ଭଲ ଲାଗୁନି ଶୁଣିବାକୁ। ଠିକ୍ ଅଛି। ଆଉ ତାପରେ ଆଉ ଗୋଟେ ହେଲା କି ବିକ୍ରମ ଭାଇ ବହୁତ ଏପଟ ସେପଟ କାମ କରୁଛନ୍ତି। ସ୍ୱାତି ଭାଇ କିଛି କରିପାରୁନାହାନ୍ତି। ଗୋଟେ କରିବା କଥା ସେ ଉପରେ। ଠିକ୍ ଅଛି, ବିକ୍ରମ ଭାଇକୁ ସୁଧାରିବାକୁ ପଡ଼ିବ। ସେ ସ୍ୱାମୀ ପତିଦେବ, କିଛି କରିହେବନି ତାଙ୍କର। ପତି ଇହକାଳ ପରକାଳର ଦେବତା। ଆମକୁ ବିଦାୟ ଦେଇକି ଯାଉଛି ଅଫିସ୍ ଛାଡ଼ିକି। ଏବେ ନୁହଁ, ଆର ମାସ ଛାଡ଼ିକି ଯାଉଛି। ସେଥିପାଇଁ ଆମ ସାର୍ କହୁଛନ୍ତି କି ତୁ ତ ଯାଉଛୁ, କାହିଁ ଫଲୋ ଅପ୍ ନେଇକି ଯାଉଛୁ, ପଳା। ସ୍ୱାତି ଦିଦି କହିଲେ କି ଯଦି ତୁ ପଳଉଛୁ, ମୁଁ ଫଲୋ କରିବିନି। ଏଇ କି କଥା? ହଁ, ଏଇଟା କି କଥା? ଏମିତି ଥୋଡ଼ି ହୁଏ? ଏମିତି ଏତେ ବଡ଼ କଥା ମୁଁ କେବେ କହିପାରିବି? କେବେ କହିପାରିବିନି। ଏ ତମେ କହିଛ। ଇଏ ହେଲେ ଆମର ଆସିଷ୍ଟାଣ୍ଟ ମ୍ୟାନେଜର କମ୍ ବ୍ରଦର। ମ୍ୟାନେଜର ତ ଲାଗନ୍ତିନି, ବହୁତ ଫ୍ରେଣ୍ଡଲି ମିଶନ୍ତି ଆମ ସହ। Hi guys, this is your lovely guest. ଆଉ କେମିତି ସବୁ ଭଲ ଅଛ? ଖାଇସାରିଲଣି? ଭାତ ଭାତ ଠିକ୍ ହେଇଥିଲା? ଡାଲି ଲୁଣ କମ୍ ଥିଲା। ତମେ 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 ଯେମିତି କହିଲ, ଯେମିତି ଏମିତି ଦେଖି ସେଇଟା କର। ଏମିତି? ହଁ। ହଁ, ଏମିତି ଏଇଟା ଆଉ ଗୋଟେ ଆଜିକାଲି ଆଉ ଗୋଟେ ଉପରେ ଆଜିକାଲି ମୁଁ ନୂଆ ସାରଙ୍ଗୀ। ଶିଖିଛି, ଜେନଜି ମାନେ ସାରଙ୍ଗୀ। ଏମିତି କରୁଛନ୍ତି ଜେନଜି ବାଲା। ତମେ ମାନେ ବି ଏମିତି କର, ବଟ୍ ସେମିତି ବେଶୀ କିଛି କର ନା। ଯେଉଁଟା ଶିଖିଛ, ଯେଉଁଟା ହିନ୍ଦୁ ଧର୍ମ, ସେଇଟା କର। ନମସ୍କାର। ଏଇ କୋରିଆନ କର, ଏଇ କୋରିଆନ ବାଲା କର ନା। ଆଉ ଆଶା କରୁଛି ଭଲ ଥିବେ ସମସ୍ତେ। ବାଇ ଗାଇସ୍। ସାରଙ୍ଗୀ। ସାରଙ୍ଗୀ କହୁନ, ସାରଙ୍ଗୀ। ଏଇଟା ଗୋଟେ ସାରଙ୍ଗୀ। ସାରଙ୍ଗୀ। କହିଥିଲେ କି ତୁ ଯାଇକି ଲକ୍ଷ୍ମୀର କଲ୍ଟା ଟିକେ ନେଇଯିବୁ। ଫାଇନାଲି 5 ଘଣ୍ଟା ପରେ ମୁଁ ତାର ଏବେ କଲ୍ଟା ନେବି, ଟାଇମ୍ଟା ମିଳିଲା ଆଉ। ତମେ ବି ମୋ ଭଳିଆ ସୁନ୍ଦରଟେ। ଓହୋ, ନିଜର ତାରିଫ। ଆସିଲେ କୋରିଆନ କଲ୍। ଏଇ କୋରିଆନ କଲ୍, କୋରିଆନ କଲ୍ କୁଆଡ଼େ ପଳେଇଲା? ଆସ ଟିକେ ବ୍ଲଗ୍ରେ ଟିକେ। ସେ ଇଏ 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 ଆମ କୋରିଆନ ଗର୍ଲ। ତୁ ଟିକେ ସେ ଆକାଶ ଭାଇ ଭଳିଆ ଟିକେ କରିଦେ। ଇଏ ଆଉ ଗୋଟେ ଏମିତି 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 ଏମିତି। ଏବେକାର ଟାଇମ୍ ହେଇଯାଇଛି ସକାଳ 2ଟା 7 ଆଉ ଆମେ ଅଫିସରେ ମୁଁ ଆଉ ଶିବାନୀ ଏଠି ବସିକି ଟିକେ ଖଟି କରୁଛୁ। ଟାର୍ଗେଟ୍ ପୁରା ହେଇଯାଇଛି ତ? ଟାର୍ଗେଟ୍ ପୁରା ହେଇଯାଇଛି ଆମ ଟିମ୍ର। ତ ଆମେ ବସିକି ଖଟି କରୁଛୁ। ଆଜି ଏମିତିରେ ବି ଫନ୍ ଫ୍ରାଇଡ଼େ। ତ ସେ ଏବେ କିଛି ମୋ ବିଷୟରେ କୁହ। କୁହ, ତୁମେ ମୋ ବିଷୟରେ କିଛି ଗୋଟେ ଭଲ ଭଲ କଥା କୁହ। ପାଞ୍ଚଟା ଭଲ କଥା କହିବ, ପାଞ୍ଚଟା ନେଗେଟିଭ୍ କଥା କହିବ। ନେଗେଟିଭ୍ ମୁଁ ତ ଦେଖିନି। ନେଗେଟିଭ୍ରେ ଯେତିକି କାଉଣ୍ଟ କରିଗଲେ, ତମର ଯେଉଁ ଗୁଣ ଅଛି, ମୋର ମୋ ପାଖରେ ବି ହଁ ସେଇ ଗୋଟେ ଗୁଣ। ପାଞ୍ଚଟା କହିଦିଅ। ଭଲ ଗୁଣରେ ତ you are very friendly. ଆଉ ତମେ କନଭିନ୍ସିଂ ସ୍କିଲ୍ ବି ବହୁତ ଭଲ କ୍ୟାଣ୍ଡିଡେଟ୍ ପଇସା କାଢ଼ିବା ଖାଲି ପାଇଁ। ତ ତମେ ପ୍ରଫେସନାଲ ଉପରେ କହୁଛ। ଯାଜପୁର ଗାଡ଼ି ଚଲେଇ ଯାଇଥିଲି ତମ ପାଇଁ, ତାହିଁରୁ ଭାବ ତମେ କେମିତି। ହଁ, ଇଏ ହେଲା ସିଏ ଯେ ମୋ ବାହାଘରରେ ପୁରା ଭୁବନେଶ୍ୱରରୁ, ମାନେ ଆଙ୍କ ଘର ବ୍ରହ୍ମପୁର, ସେ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱର ପୁରା ସ୍କୁଟି ନେଇକି ଯାଇଥିଲେ ଯାଜପୁର। ये है हमारे आलम। मेरा टारगेट कंप्लीट नहीं हो रहा है और स्वाति मुझे बिल्कुल मेरा हेल्प ही नहीं कर रही है। मैं क्यों हेल्प करो? ये मेरी टीम मेंबर है, तुम क्यों? नहीं क्यों हो। नहीं कर सकती? तुम मुझे ब्लॉग में बुलाई हो बोलने के लिए, तुम्हें कुछ hard work, we guys are doing smart. We are doing smart work. All the तुम बेस्ट। या जाओ, भागो यहाँ। ଏଠି ଆମର ଫନ୍ ଫ୍ରାଇଡ଼େ ଷ୍ଟାର୍ଟ ହେଇଯାଇଥିଲା ଆଉ ମୁଁ ତା ଭିତରେ ଭିଡ଼ିଓ କରିବାକୁ ପୁରା ଭୁଲି ଯାଇଥିଲି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ, ଜୟ ଜଗନ୍ନାଥ।